ସେମାନେ ମନ୍ତ୍ରୀମହଲକୁ ନ ଲୁଚେଇକି ଆଉ ଆମକୁ ଲୁଚେଇବେ କି? ସେ ଯୋଗୁଁ ସେମାନେ ବଡ଼ ବଡ଼ ଲୋକଙ୍କୁ ଲୁଚେଇବା ପାଇଁ ଆମକୁ ଫସେଇଛନ୍ତି। ମିଛ ମିଛ ସବୁ ଡାହା ମିଛ। ମନ୍ତ୍ରୀ ଓ ବଡ଼ ବଡ଼ିଆଙ୍କ ପାଇଁ ମୋ ପୁଅ ଫସିଲା। ଯେଉଁମାନେ ପୁଅ ବିରୋଧରେ ସାକ୍ଷୀ ଦେଇଛନ୍ତି ସେମାନେ ସବୁ ବାବୁଲି ଲୋକ, ପଇସା ପାଇଁ ଏମିତି କରିଛନ୍ତି। ଆଉ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଡରାଇ ଧମକାଇ ମାଡ଼ ମାରି ମାନିବାକୁ ବାଧ୍ୟ କରିଛନ୍ତି। ପରି ହତ୍ୟା ମାମଲାରେ ଗିରଫ ନାବାଳକର ମା ଆଜି ଦେଇଛନ୍ତି ଏମିତି ଚାଞ୍ଚଲ୍ୟକର ବୟାନ। ଆଉ କହିଛନ୍ତି ମନ୍ତ୍ରୀଙ୍କ ପାଇଁ ମୋ ପୁଅ ଫସିଲା। ବଡ଼ ବଡ଼ିଆ ମାନଙ୍କୁ ସୁରକ୍ଷା ଦେବା ପାଇଁ ଏସ୍ଆଇଟି ଏମିତି ନାଟକ କରୁଛି। ଯଦି ବାବୁଲିର ଲୋକମାନେ ଜାଣିଥିଲେ ସେ ଆଗରୁ କହୁନଥିଲେ କାହିଁକି? କାହିଁକି ମନ୍ତ୍ରୀଙ୍କ ଯାଏ କଥା ଯାଇଥିଲା ବୋଲି ପ୍ରଶ୍ନ କରି ପୁଣି ଏହି ବିବାଦରେ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ କାଠଗଡ଼ାକୁ ଟାଣିଛନ୍ତି ନାବାଳକର ମା। ସେମାନେ ସେଇ ଆମ ସେଇ ଯୋଉ ବାବୁଲି ଅଛନ୍ତି ତାଙ୍କ ସମ୍ପର୍କୀୟ ଲୋକ ସେମାନେ ଏଗୁଡ଼ାକ ଯଦି ଆଜ୍ଞା ସିଏ ଯଦି ସାକ୍ଷୀ ଦେବା କଥା ମୋ ପିଲାର ଥିଲା ସେ ସାକ୍ଷୀ ଦେଇ ଥାନାରେ ସାକ୍ଷୀ ଦେଇଥାନ୍ତେ। ଏତେ ମନ୍ତ୍ରୀମହଲ ଯାଏ କାହିଁକି ଗଲା? ମନ୍ତ୍ରୀମହଲ ଦୋଷ କାହିଁକି ଗଲା? ମନ୍ତ୍ରୀମହଲ ଯାଇ ଦୋଷୀ ଏତେ କାହିଁକି ନାଟକ ହେଲା? ମୋ ପୁଅ ଯଦି କରିଥିଲା ସାଙ୍ଗେ ସାଙ୍ଗେ ଦେଖିଲେ ସାଙ୍ଗେ ସାଙ୍ଗେ କହିଥାନ୍ତେ, ସାଙ୍ଗେ ସାଙ୍ଗେ କାମ ତୁଟିଥାନ୍ତା। ଏବେ ଟଙ୍କା ପାଇକି ଆଜ୍ଞା ସେମାନେ ଟଙ୍କା ବିକଳିଆ ସେଥିକୁ ମିଛରେ ମୋ ପୁଅକୁ ନାଁରେ କହିକି ଆଜ୍ଞା ସାକ୍ଷୀ ରହିଛନ୍ତି। କିଏ ଏହି ବାବୁଲି? ଏ ବିଜେଡି ନେତା ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ରାଇଟ୍ ହ୍ୟାଣ୍ଡ ବାବୁଲି ନାୟକ ନୁହେଁ ତ? ବାବୁଲି ଓ ମନ୍ତ୍ରୀଙ୍କ ନାଁରେ ପ୍ରଥମରୁ ପରୀର ବାପା ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ହେଲେ ଏଯାଏ ମନ୍ତ୍ରୀ କିମ୍ବା ବାବୁଲି ନାୟକଙ୍କୁ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କଲା ନାହିଁ କାହିଁକି? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଆଉ ଏପରି ସ୍ଥିତିରେ ଭାଇରାଲ ହେଉଥିବା ଭିଡିଓ ସରକାରଙ୍କୁ ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ବିରୋଧୀ। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହ। ଲେଖାଶ୍ରୀ ଅଭିଯୋଗ କରିଛନ୍ତି ଏସ୍ଆଇଟି ତଦନ୍ତ ବାଟବଣା ପାଇଁ ଭାଇରାଲ ହେଉଥିବା ଭିଡିଓ କେଉଁଠୁ ଆସିଲା? ଭିଡିଓ ଭାଇରାଲ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଏସ୍ଆଇଟି ଓ ଅରୁଣ ବୋଥ୍ରା। ଏସ୍ଆଇଟି ହାତରେ ପ୍ରମାଣ ନାହିଁ, ଅଭିଯୁକ୍ତକୁ ଖସାଇବା ପାଇଁ ବଡ଼ ଷଡ଼ଯନ୍ତ୍ର। ଅରୁଣ ବୋଥ୍ରା କାହାଣୀ ରଚିଛନ୍ତି, ଅସଲ ଅପରାଧୀ ଏବେ ସାକ୍ଷୀ ସାଜିଛି। ବିଜେଡିକୁ ସୁରକ୍ଷା ଦେବାର ଦାୟିତ୍ୱ ଅରୁଣ ବୋଥ୍ରା ନେଇଛନ୍ତି, ଆଉ ଏସ୍ଆଇଟି ଅନ୍ଧାରରେ ବାଡ଼ି ବୁଲାଉଛି। ବାବୁଲି ନାୟକ, କାହ୍ନୁ ବେହେରା, ଡୁଗୁ ନାୟକ, ହାପି ନାୟକ, ଜୟ ପରିଡ଼ା, ବୈକୁଣ୍ଠ ରାଉତଙ୍କ ବିରୋଧରେ ପରୀର ବାପା ମା ଅଭିଯୋଗ କରିଥିବା ବେଳେ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ସେପଟେ ଲେଖାଶ୍ରୀଙ୍କ ଏପରି ଅଭିଯୋଗର ଜବାବ ବିଜେଡି ରଖିଥିବା ବେଳେ କଂଗ୍ରେସ ଏହି ଘଟଣାରେ ଭିଡିଓ ଭାଇରାଲ ହୋଇଥିବା ମୂଳ ସ୍ଥାନ ଧରୁ ବୋଲି ଦାବି କରିଛି। ଯେଉଁମାନେ ଅସଲ ଅଭିଯୁକ୍ତ, ଯେଉଁମାନେ ଅସଲ ଅପରାଧୀ, ତାଙ୍କୁ ସରକାର କରିଛି ୱିଟନେସ୍ ଆଉ ଗୋଟେ ଲୋକ ବିରୁଦ୍ଧରେ। ଇଏ ପୁରା ଘଟଣା ସ୍ପଷ୍ଟ ଯେ ଯେହେତୁ ବିଜୁ ଜନତା ଦଳର ହାତ, ବିଜୁ ଜନତା ଦଳର ସଦସ୍ୟ ବାବୁଲି ନାୟକ, ତାର ବନ୍ଧୁମାନେ କାହ୍ନୁ ବେହେରା, ଡୁଗୁ ନାୟକ, ହାପି ନାୟକ, ଜୟ ପରିଡ଼ା, ବୈକୁଣ୍ଠ ରାଉତ, ଏମିତି କିଛି ବ୍ୟକ୍ତି ଯେଉଁମାନେ ବିଜୁ ଜନତା ଦଳର ସଦସ୍ୟ କର୍ମୀ, ଯେହେତୁ ଏମାନଙ୍କର ସମ୍ପୃକ୍ତି ଅଛି, ଆଉ ଏମାନଙ୍କର ହେଡ଼ ସାର୍ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ମହୋଦୟ, ତେଣୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁକି ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଆଉ ଜଣେ ଅରୁଣ ବାବୁଙ୍କୁ, ଅରୁଣ ବୋଥ୍ରାଙ୍କୁ। ଆଉ ସିଏ ତାଙ୍କ ଦାୟିତ୍ୱ କେଉଁଭଳି ଭାବରେ ତୁଲାଉଛନ୍ତି ୟାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଏଇ ଯେଉଁ ହୀନ ରାଜନୀତିର ଫଳ କ'ଣ ହେଉଛି ଆପଣମାନେ ଦେଖୁଛନ୍ତି? ହୀନ ରାଜନୀତି ବିଜେପି ଯେଉଁ କଣ୍ଟିନ୍ୟୁଅସ୍ଲି କରିଆସୁଛି ତାର ଜବାବ ଓଡ଼ିଶାବାସୀ ଦେଇ ଆସୁଛନ୍ତି, ଆଗକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଦେବେ, ଯେଉଁଟାକୁ ଓଡ଼ିଶାବାସୀ ବର୍ତ୍ତମାନ ଛିଇ ଛିଇ କରୁଛନ୍ତି। ମୁଁ ଆଜି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କର ଟିଭି ମାଧ୍ୟମରେ ଦାବି କରିବି, ଯେଉଁ ମୋବାଇଲରୁ ଏଇ ଭାଇରାଲ ଭିଡ଼ିଓ ଲିକ୍ ହେଇଛି ସେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଗୋଟେ 5 ବର୍ଷର ଛୁଆର ନ୍ୟାୟ ପାଇଁ ଯିଏ ଏଡ଼େ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି, ଖେଳିଛନ୍ତି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବା ଉଚିତ। ଗିରଫ ନାବାଳକ ଦେଇଥିଲା ଚାଞ୍ଚଲ୍ୟକର ବୟାନ। ସେ ଏକୁଟିଆ ଭଉଣୀ ବାହାଘର ଭାଙ୍ଗି ଦେବା ପରେ ଧମକ ଦେଇ ତାକୁ ଏସ୍ଆଇଟି ମାନିବାକୁ ବାଧ୍ୟ କରିଥିଲା। ନୟାଗଡ଼ରୁ ଶିବରାମ ମହାପାତ୍ର, ସନ୍ତୋଷ ଜେନାଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।